ଭୂଗୋଳା ଆଇନ ଶୃଙ୍ଖଳାକୁ ନେଇ ବିଜେପିର ଯୁଦ୍ଧଙ୍ଗ ଦେହି ଡାକରା। ବଲାଙ୍ଗୀରରୁ ବ୍ରହ୍ମପୁର, ଝାରସୁଡ଼ାରୁ ଜଗତସିଂହପୁର, କଟକରୁ କୋରାପୁଟ, ସବୁଠି ପ୍ରତିବାଦ, ସବୁଠି ହଲ୍ଲାବୋଲ। ନବଙ୍କ ହତ୍ୟା ଉଜାଗର କରିଛି କି ଭୂଗୋଳା ଆଇନ ଶୃଙ୍ଖଳାକୁ? ମହାଙ୍ଗାରୁ ମହାଲିଙ୍ଗ, ଗୋବିନ୍ଦରୁ ଧର୍ମେନ୍ଦ୍ର, ପରୀରୁ ପିହୁ, ପୁଣି ତିର୍ତ୍ତୋଲରୁ ବାଲେଶ୍ୱର, ବେଫିକର ହୋଇଛି କି ମୋ ପୋଲିସ? କାହିଁକି ବଢ଼ୁଛି ଅପରାଧ? କ'ଣ ପାଇଁ କମୁଛି ଦଣ୍ଡବିଧାନ ହାର? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଆଇନ ଶୃଙ୍ଖଳା ଚିନ୍ତା, ଆଜି ରାତି 8:30।